ଏନ୍ଟିପିସି ତରଫରୁ ଓଡ଼ିଶା ପାଇଁ 107ଟି ଭେକେନ୍ସି ରହିଛି, କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନ୍ଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ। ନମସ୍କାର, ମୁଁ ଚନ୍ଦନ। ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏନ୍ଟିପିସି ଲିମିଟେଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ଏବଂ ଟୋଟାଲ୍ ପୋଷ୍ଟ ରହିଛି 107ଟି। ପ୍ରଥମ ରହୁଛି ଡିପ୍ଲୋମା ଇଞ୍ଜିନିୟରିଂ, ଟ୍ରେନିରେ ରହିଛି 55ଟି ପଦବୀ, ବିଭିନ୍ନ କାଟାଗୋରୀ ରହିଛି, ଡିଟେଲ୍ସ ଜଣାଇବି। ଏବଂ ITI ଟ୍ରେନିଂ, ଲାବ୍ ଆସିଷ୍ଟାଣ୍ଟ ଟ୍ରେନିଂ, ଆସିଷ୍ଟାଣ୍ଟ ମେଟେରିଆଲ୍ସ ଆଣ୍ଡ ଷ୍ଟୋର୍ କିପର୍ ଟ୍ରେନିଂରେ 52ଟି ପଦବୀ ରହିଛି ଟୋଟାଲ୍ ଉପରେ। ଏବଂ ଏଥିରେ କେଉଁମାନେ ଆବେଦନ କରିବେ, ହୁ କେନ୍ ଆପ୍ଲାଏ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିବେ, ଉଭୟ ମହିଳା ପୁରୁଷ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଓଡ଼ିଶାରେ ହିଁ ଜବ୍ ମିଳିବ ଆପଣଙ୍କୁ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜବ୍ ମିଳିବ, ଏହାର ପ୍ରୋଜେକ୍ଟ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଏବଂ ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଏହାର ଆପ୍ଲିକେସନ୍ ଫି କଥାର କହିବି ଯଦି, 300 ଟଙ୍କା ରହିଛି। ଜେନେରାଲ୍ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଆପ୍ଲିକେସନ୍ ଫି 300 ଟଙ୍କା, ଏବଂ SC ST ଏବଂ PWD କ୍ୟାଣ୍ଡିଡେଟ୍ ଏବଂ ଏକ୍ସ ସର୍ଭିସିଂ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ୱେବସାଇଟ୍ ରହିବ www.ntpccareers.net ଯାଇକି ଆପଣ ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ। ଏବଂ ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି, 25/10/2018 ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି, ଏବଂ ଏହାର ଶେଷ ତାରିଖ ରହିବ 24/11/2018 ଅନଲାଇନ୍ ଆବେଦନର ଶେଷ ତାରିଖ ରହିବ। ଏବଂ ଏହାର ଯେଉଁ ଅନଲାଇନ୍ ଏକ୍ଜାମ୍ ରହିଛି, ଯେଉଁ ଟେଷ୍ଟ ରହିଛି, ତାର ଆଡ଼ମିଟ୍ କାର୍ଡ ଆପଣ ଡାଉନଲୋଡ଼୍ କରିପାରିବେ 2018। ଟେଣ୍ଟେଟିଭ୍ ଡେଟ୍ ରହିଛି, ଏବଂ ଫାଷ୍ଟ ଷ୍ଟେଜ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର ରହିବ ଲାଷ୍ଟ ୱିକ୍ ଅଫ୍ 2018 ରହିବ, ଇଏ ବି ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ରହୁଛି। ଏବଂ ଏହାର ଯେଉଁ ସେକେଣ୍ଡ ଷ୍ଟେଜ୍ ଅନଲାଇନ୍ ଟେଷ୍ଟ ରହିବ, ଯେଉଁଟା ଡିପ୍ଲୋମା ଟ୍ରେନିମାନଙ୍କ ପାଇଁ କେବଳ, ତାର ଆଡ଼ମିଟ୍ କାର୍ଡ ଆପଣ ଡାଉନଲୋଡ଼୍ କରିପାରିବେ 2019 ଟେଣ୍ଟେଟିଭ୍ ଡେଟ୍ ରହିବ। ଏବଂ ସେକେଣ୍ଡ ଷ୍ଟେଜ୍ ଅନଲାଇନ୍ ଟେକ୍ନିକାଲ୍ ଟେଷ୍ଟ ଯେଉଁ ରହିବ, ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ 2019 ରହିବ, ଇଏ ବି ଟେଣ୍ଟେଟିଭ୍ ଡେଟ୍ ରହିବ ଆପଣଙ୍କର। ଏବଂ ଇଏ ଯେଉଁ ପ୍ରୋଜେକ୍ଟ ରହିଛି ଓଡ଼ିଶା ପାଇଁ ରହିଛି, ଦେଖିପାରୁଥିବେ ଡଲିପଲ୍ଲୀ ଯେଉଁ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଓଡ଼ିଶା ପାଇଁ ରହୁଛି, ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂରେ ମେକାନିକାଲ୍ ପାଇଁ ରହିଛି 28ଟି ପଦବୀ ମୋଟ ଉପରେ ରହିଛି, ଆପଣ ଦେଖିପାରୁଥିବେ ମାର୍କ କରିଦେଇଛି। ଏବଂ ଇଲେକ୍ଟ୍ରିକାଲ୍ରେ ରହିଛି ଆପଣଙ୍କର ଟୋଟାଲ୍ ଉପରେ 15ଟି ଭେକେନ୍ସି ରହିଛି, C&I ସେଥିରେ ରହିଛି ମୋଟ ଉପରେ 10ଟି ଭେକେନ୍ସି, କାଟାଗୋରୀ କରିକି ଦେଇଛି ଆପଣ ଦେଖିପାରୁଥିବେ। ଏବଂ ସିଭିଲ୍ରେ ରହିଛି ମୋଟ ଉପରେ 2ଟି ଭେକେନ୍ସି ରହିଛି। ଠିକ୍ ସେମିତି ତା'ର ITI ଟ୍ରେନିଂ, ଲାବ୍ ଆସିଷ୍ଟାଣ୍ଟ ଟ୍ରେନିଂ, କେମିଷ୍ଟ୍ରି ଟ୍ରେନିଂ, ଆସିଷ୍ଟାଣ୍ଟ ମେଟେରିଆଲ୍, ଷ୍ଟୋର୍ କିପର୍ ଟ୍ରେନିମାନଙ୍କ ପାଇଁ ଭେକେନ୍ସି ରହିଛି, ସେ ବି ପ୍ରୋଜେକ୍ଟ ସେ ଓଡ଼ିଶାରେ ରହିବ। ଏବଂ ସେଥିରେ ଯେଉଁ ଫିଟର୍ ରହିଛି, ଫାଷ୍ଟ ଫିଟର୍ରେ ଟୋଟାଲ୍ ଉପରେ ଭେକେନ୍ସି ପାଇବେ 22ଟି ପଦବୀ ରହିଛି, ଏବଂ ଇଲେକ୍ଟ୍ରିସିଆନ୍ରେ ଟୋଟାଲ୍ ଉପରେ ପାଇବେ 12ଟି ଭେକେନ୍ସି ରହିଛି, କାଟାଗୋରୀ କରିକି ଦେଇଛି ବି ଦେଖିପାରୁଥିବେ। ଇନ୍ଷ୍ଟ୍ରୁମେଣ୍ଟ ମେକାନିକ୍ରେ ଦେଇଛି 8ଟି ଭେକେନ୍ସି, ଏବଂ ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରିରେ ମୋଟ ଉପରେ ରହିଛି 6ଟି ଭେକେନ୍ସି ରହିଛି ସେଥିପାଇଁ, ଏବଂ ଆସିଷ୍ଟାଣ୍ଟ ମେଟେରିଆଲ୍ସ ବା ଷ୍ଟୋର୍ କିପର୍ ସେଥିରେ ଟୋଟାଲ୍ ଉପରେ ଆପଣଙ୍କର 4ଟି ଭେକେନ୍ସି ରହିଛି। ଏବଂ କ୍ୱାଲିଫିକେସନ୍ କଥା କହିବି ଯଦି, ଇଲେକ୍ଟ୍ରିକାଲ୍ ପାଇଁ ଯେଉଁମାନେ ଆବେଦନ କରିବେ, ଫୁଲ୍ ଟାଇମ୍ ରେଗୁଲାର କୋର୍ସ କରିଥିବେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ୍ କିମ୍ବା ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ କରିଥିବେ, ତା ସହିତ 70% ମାର୍କ ରଖିଥିବେ। ମେକାନିକାଲ୍ ପାଇଁ ଯଦି ଆବେଦନ କରୁଛନ୍ତି, ଠିକ୍ ସେମିତି ରେଗୁଲାର ଡିପ୍ଲୋମା ଇନ୍ ମେକାନିକାଲ୍ କିମ୍ବା ପ୍ରଡକ୍ସନ୍ ଇଞ୍ଜିନିୟରିଂରେ କରିଥିବା ଦରକାର, ଏବଂ 70% ମାର୍କ ରଖିଥିବା ଦରକାର। ସେମିତି C&I ପାଇଁ ଯେଉଁମାନେ ଆବେଦନ କରିବେ, ଠିକ୍ ସେମିତି ଡିପ୍ଲୋମା ଇନ୍ ଇନ୍ଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିବେ, ତା ସହିତ ଆପଣ 70% ମାର୍କ ଯଦି ରଖିଥିବେ, ଆପଣ ଏଥିପାଇଁ ଇଲିଜିବଲ୍ ଆବେଦନ କରିପାରିବେ। ଯଦି ସିଭିଲ୍ ପାଇଁ ଆବେଦନ କରିବେ, ତ ଫୁଲ୍ ଟାଇମ୍ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କୋର୍ସ କରିଥିବା ଦରକାର, ଏବଂ ଏଥିରେ ମଧ୍ୟ 70% ଯଦି ମାର୍କ ରଖିଥିବେ, ଆପଣ ଏଥିପାଇଁ ଇଲିଜିବଲ୍ ଆବେଦନ କରିପାରିବେ। ଏବଂ ପରସେଣ୍ଟେଜ୍ ରିଲାକ୍ସେସନ୍ ରହିଛି କେଉଁମାନଙ୍କ ପାଇଁ, SC କ୍ୟାଣ୍ଡିଡେଟ୍, ST କ୍ୟାଣ୍ଡିଡେଟ୍ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପରସେଣ୍ଟେଜ୍ ରିଲାକ୍ସେସନ୍ ରହିଛି, ଅର୍ଥାତ୍ ସେମାନେ ସିମ୍ପଲ୍ ପାସ୍ ଯଦି ଅଛନ୍ତି ସେମାନେ ଇଲିଜିବଲ୍, ସେମାନଙ୍କ ପାଇଁ କୌଣସି ପରସେଣ୍ଟେଜ୍ ଦରକାର ନାହିଁ। ଏବଂ ITI ଟ୍ରେନିଂରେ ଫିଟର୍, ଇଲେକ୍ଟ୍ରିସିଆନ୍ ଏବଂ ଇନ୍ଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ରହିଛି 10ମ ଶ୍ରେଣୀ ପାସ୍ କରିଥିବେ, ତା ସହିତ ଫୁଲ୍ ଟାଇମ୍ ITI କୋର୍ସ କରିଥିବା ଦରକାର ଇନ୍ ରିଲେଟେଡ୍ ଟ୍ରେଡ଼୍ରେ, ଅର୍ଥାତ୍ ଫିଟର୍ ପାଇଁ ଯଦି ଫିଟର୍ରେ ITI କରିଥିବେ, ଇଲେକ୍ଟ୍ରିସିଆନ୍ ପାଇଁ ଇଲେକ୍ଟ୍ରିସିଆନ୍ରେ ITI କରିଥିବା ଦରକାର, ତ ଏଥିପାଇଁ ଆପଣ ଇଲିଜିବୁଲ୍। ଠିକ୍ ସେମିତି ଲାବ୍ ଆସିଷ୍ଟାଣ୍ଟ ଟ୍ରେନିଂ କେମିଷ୍ଟ୍ରି ପାଇଁ ରହିଛି, ଫୁଲ୍ ଟାଇମ୍ ରେଗୁଲାର BSc କରିଥିବେ ୱିଥ୍ କେମିଷ୍ଟ୍ରି ରଖିକି, କେମିଷ୍ଟ୍ରି ଅନର୍ସ ରଖିକି ଯଦି ପାସ୍ କରିଥିବେ, ଆପଣ ଲାବ୍ ଆସିଷ୍ଟାଣ୍ଟ ପାଇଁ ଇଲିଜିବୁଲ୍, କିମ୍ବା ଗ୍ରାଜୁଏଟ୍ ଇନ୍ ଇଣ୍ଡଷ୍ଟ୍ରିଆଲ୍ ଓର୍ ଆପ୍ଲାଏଡ୍ କେମିଷ୍ଟ୍ରିରେ ବି ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଏଥିପାଇଁ ଇଲିଜିବୁଲ୍ ଆପଣ ଆବେଦନ କରିପାରିବେ। ଏବଂ ଆସିଷ୍ଟାଣ୍ଟ ମେଟେରିଆଲ୍ସ
କିମ୍ବା ଷ୍ଟୋର୍ କିପର୍ ଟ୍ରେନିଂ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି ସେଥିପାଇଁ ଯୋଗ୍ୟତା କ'ଣ ରହିବା ଦରକାର? ଆପଣ NCTVT ଇନ୍ ଷ୍ଟୋର୍ କିପିଂ ପ୍ଲସ୍ ଇଂଲିଶ ଟାଇପିଂ କରିପାରୁଥିବେ 30 words ପର୍ ମିନିଟ୍ରେ ଏବଂ 150 କି ଷ୍ଟ୍ରକ୍ସ ପର୍ ମିନିଟ୍ରେ ଆପଣ କରିପାରୁଥିବା ଦରକାର, ତ ଏଥିପାଇଁ ଇଲିଜିବୁଲ୍। କିମ୍ବା ଦଶମ ଶ୍ରେଣୀ ପାସ୍ କରିଥିବେ, ତା ସହିତ ଫୁଲ୍ ଟାଇମ୍ ରେଗୁଲାର ITI କୋର୍ସ କରିଥିବେ ଯେଉଁଟାକି ଆପ୍ରୁଭ୍ କରିଥିବ NCVT କିମ୍ବା SCVT ଇନ୍ ଫିଟର୍ ଇଲେକ୍ଟ୍ରିସିଆନ୍ ଇଲେକ୍ଟ୍ରୋନିକ୍ସ ଇନ୍ଷ୍ଟ୍ରୁମେଣ୍ଟ ମେକାନିକ୍ ଏଇ ଟ୍ରେଡ଼୍ରେ ITI ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଇଂଲିଶ ଟାଇପିଂ କରିପାରୁଥିବେ 30 words ପର୍ ମିନିଟ୍ରେ ଟାଇପ୍ କରିପାରୁଥିବେ ଏବଂ 150 କି ଷ୍ଟ୍ରକ୍ସ ପର୍ ମିନିଟ୍ରେ ଆପଣ କରିପାରୁଥିବା ଦରକାର, ତ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ଏବଂ ଆଉ ଗୋଟିଏ ରହୁଛି, ପ୍ରିଫରେନ୍ସ ଦେଇପାରନ୍ତି କେଉଁମାନଙ୍କୁ, ପ୍ରଫିସିଏନ୍ସି ଇନ୍ କମ୍ପ୍ୟୁଟର ଅପରେସନ୍ ଆଣ୍ଡ ଫର୍ମାଲାଇଜେସନ୍ ୱିଥ୍ MS ଅଫିସ୍, ଅର୍ଥାତ୍ ଆପଣ MS ଅଫିସ୍ରେ ନଲେଜ୍ ରହିଥିବା ଦରକାର। ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ ପାଇଁ ଦରମା କଥା ଯଦି କହିବି, ଆପଣଙ୍କର ଫାଷ୍ଟ ଆପଣଙ୍କର ଟ୍ରେନିଂ ରହିବ, 2 years ଟ୍ରେନିଂ ପିରିୟଡ଼ ରହିବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ସାଲାରୀ ଦିଆଯିବ 15,500 ପର୍ ମନ୍ଥରେ ଆପଣ ପାଇପାରିବେ ଟ୍ରେନିଂ ପିରିୟଡ଼ରେ। ଏବଂ ଟ୍ରେନିଂ ପରେ ଆପଣ ଯେତେବେଳେ ଜବ୍ରେ ଆସିବେ, ପେ ସ୍କେଲ୍ ରହିବ 15,500 to 34,500 ଆପଣଙ୍କର ରହିବ, ତା ସହିତ ଗ୍ରେଡ଼ ପେ ପାଇବେ। ଏବଂ ITI ଟ୍ରେନିଂ, ଲାବ୍ ଆସିଷ୍ଟାଣ୍ଟ ଟ୍ରେନିଂ ଏବଂ ଆସିଷ୍ଟାଣ୍ଟ ମେଟେରିଆଲ୍ କିମ୍ବା ଷ୍ଟୋର୍ କିପର୍ ଟ୍ରେନିଂ ପାଇଁ ରହିଛି, ଠିକ୍ ସେମିତି 2 years ଆପଣଙ୍କର ଟ୍ରେନିଂ ରହିବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କର କନ୍ସଲିଡେଟ୍ ପେ ପାଇବେ 11,500 ପାଇବେ। ଏବଂ ଟ୍ରେନିଂ ପରେ ଆପଣଙ୍କର ପେ ସ୍କେଲ୍ ଆସିବ 11,500 to 26,000 ରହିବ, ତା ସହିତ ଗ୍ରେଡ଼ ପେ ମଧ୍ୟ ଆପଣ ପାଇବେ, ଅଦର ଆଲାଉନ୍ସେନ୍ସ ବି ପାଇବେ। ଏବଂ ବୟସ ସୀମା ରହିବ, ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ ପାଇଁ ରହିବ ମ୍ୟାକ୍ସିମମ୍ 25 ଏବଂ ମିନିମମ୍ 18, ଅର୍ଥାତ୍ ବୟସ ସୀମା ରହିବ 18-25 ରହିବ ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ ପାଇଁ ଯେଉଁମାନେ ଆବେଦନ କରିବେ। ଏବଂ ITI ଟ୍ରେନିଂ ବା ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ଟ୍ରେନିଂ କିମ୍ବା ମେଟେରିଆଲ୍ ଷ୍ଟୋର୍ କିପର୍ ଟ୍ରେନିଂ ପାଇଁ ରହିବ ମ୍ୟାକ୍ସିମମ୍ 27, ମିନିମମ୍ ରହିବ 28, ଅର୍ଥାତ୍ ସେମାନଙ୍କର ବୟସ ସୀମା ରହିବ 18-37 ସେମାନଙ୍କ ପାଇଁ ବୟସ ସୀମା ରହିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ଡିପ୍ଲୋମା ଟ୍ରେନିଂ ପାଇଁ ଯେଉଁମାନେ ଆବେଦନ କରିବେ ସେମାନଙ୍କର 2 stage ଅନ୍ଲାଇନ୍ ଟେଷ୍ଟ ରହିବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଅର୍ଥାତ୍ CBT ମାଧ୍ୟମରେ ସିଲେକ୍ସନ୍ କରାଯିବ। ଫାଷ୍ଟ ଷ୍ଟେଜ୍ ଅନ୍ଲାଇନ୍ ଟେଷ୍ଟରେ ଆପଣଙ୍କର ରହିବ ଅନ୍ଲାଇନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ, ଯେଉଁଟାକି 120 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇବେ, ଅର୍ଥାତ୍ 120 ମାର୍କ ରହିବ, ଯାହାକି ସବଜେକ୍ଟ ରହିବ ଜେନେରାଲ ଇଂଲିଶ ରହିବ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ଼୍ ରହିବ, ରିଜନିଂ ରହିବ, ଏହିସବୁ ଆପଣଙ୍କର ସବଜେକ୍ଟ ସେଥିରେ ରହିବ। 120 କୋଶ୍ଚିନ୍ ପାଇବେ 120 ମାର୍କର, ଏଥିପାଇଁ ସମୟ ପାଇବେ 2 hours ସମୟ ଆପଣଙ୍କୁ ଦିଆଯିବ। ଏବଂ ଏହାର ଯେଉଁ 0.25 marks ୱିଲ୍ ବି ଡିଡକ୍ଟେଡ୍ ଫର୍ ରଙ୍ଗ ଆନ୍ସର, ଯଦି ରଙ୍ଗ ଆନ୍ସର ଅର୍ଥାତ୍ ନେଗେଟିଭ୍ ମାର୍କିଂ ରହିଛି 0.25 mark ନେଗେଟିଭ୍ ମାର୍କ ରହିବ। ଏବଂ କ୍ୱାଲିଫାଇଙ୍ଗ ମାର୍କସ ଅର୍ଥାତ୍ ପରୀକ୍ଷାରେ ଆପଣ କ୍ୱାଲିଫାଇ କରିବେ କେତେ ମାର୍କ ରଖିଲେ, 40% ମାର୍କ ରଖିଲେ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଏବଂ 30% SC ST OBC କ୍ୟାଣ୍ଡିଡେଟ୍, ଜେନେରାଲମାନଙ୍କ ପାଇଁ 40, SC ST ମାନଙ୍କ ପାଇଁ 30%। ଠିକ୍ ସେମିତି ସେକେଣ୍ଡ ଷ୍ଟେଜ୍ ଅନ୍ଲାଇନ୍ ଟେଷ୍ଟ ରହିବ, 120 କୋଶ୍ଚିନ୍ ରହିବ, ଅନ୍ଲାଇନ୍ ଟେକ୍ନିକାଲ୍ ଟେଷ୍ଟ ରହିବ, ଏବଂ ଏଥିପାଇଁ ମଧ୍ୟ ସମୟ ପାଇବେ 2 hours ସମୟ ଆପଣ ଏଥିପାଇଁ ପାଇବେ। ଏବଂ ଠିକ୍ କ୍ୱାଲିଫାଇଂ ମାର୍କ ଠିକ୍ ସେମିତି ରହିବ, 40% ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ ରହିବ, ଏବଂ 30% ମାର୍କ ରଖିଲେ SC ST OBC PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30% ରହିଛି। ଏବଂ ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିବ, 0.25 mark ଆପଣ ନେଗେଟିଭ୍ ମାର୍କିଂ ରହିବ। ଏବଂ ITI ଟ୍ରେନିଂ, ଲାବ୍ ଆସିଷ୍ଟାଣ୍ଟ ଟ୍ରେନିଂ ଯେଉଁଟା କେମିଷ୍ଟ୍ରି, ଏବଂ ଆସିଷ୍ଟାଣ୍ଟ ମେଟେରିଆଲ୍ ଷ୍ଟୋର୍ କିପର୍ ଟ୍ରେନିଂ ପାଇଁ ଯେଉଁମାନେ ଆବେଦନ କରିବେ ସେମାନଙ୍କ ପାଇଁ ଗୋଟିଏ ଷ୍ଟେଜ୍ ରହିଛି, ଅର୍ଥାତ୍ ଓନ୍ଲି ସିଙ୍ଗଲ୍ ଷ୍ଟେଜ୍, ଏକାଥରେ ହିଁ ଟେଷ୍ଟ ରହିବ ଅନ୍ଲାଇନ୍ ଟେଷ୍ଟ, 120 କୋଶ୍ଚିନ୍, 120 ମାର୍କ ରହିବ, ନଲେଜ୍ ଟେଷ୍ଟ ଆଣ୍ଡ ୱିଲ୍ କନ୍ସିଷ୍ଟ ଅଫ୍ 70 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, 2 ପାର୍ଟ ରହିବ, Part 1, Part 2। Part 2 ଆପଣ 70 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇବେ, ଏବଂ Part 2 ଆପଣ 50 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇବେ। କେମିତି ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ, କେବଳ 50 କୋଶ୍ଚିନ୍ ପାଇବେ, ସେଥିରେ ଜେନେରାଲ ଆୱାରନେସ୍ ରହିବ, ଇଂଲିଶ ରହିବ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ଼୍ ରହିବ, ରିଜନିଂ ରହିବ, ଏହିସବୁ କୋଶ୍ଚିନ୍ ରହିବ। ଏଥିପାଇଁ ସମୟ ପାଇବେ ଆପଣ 2 hours ସମୟ ପାଇବେ, ଏବଂ ଏଥିରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ଅର୍ଥାତ୍ 0.25 marks ୱିଲ୍ ବି ଡିଡକ୍ଟେଡ୍ ଫର୍ ରଙ୍ଗ ଆନ୍ସର, ଯଦି ରଙ୍ଗ ଆନ୍ସର ଦେଉଛନ୍ତି ଆପଣ 0.25 mark ଡିଡକ୍ଟ କରାଯିବ। ଏବଂ କ୍ୱାଲିଫାଇଙ୍ଗ ମାର୍କ ରହିବ ଠିକ୍ ସେମିତି, 40% ଜେନେରାଲ କ୍ୟାଟେଗୋରୀ ପିଲା, ଏବଂ 30% SC ST OBC PWD କ୍ୟାଟେଗୋରୀ ରଖିଲେ କ୍ୱାଲିଫାଇ କରିବେ। ଏବଂ ଏକ୍ଜାମିନେସନ୍ ସେଣ୍ଟର ରହିବ ଭୁବନେଶ୍ୱର ରହିବ, କଟକ ରହିବ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଏଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ।
डिस्क्रिप्शन ले पीडीएफ रो लिंक दे देचू, लिंक रे क्लिक करके पीडीएफ डाउनलोड करंतु, ताको भलो भाव रे रीड करंतु, डिटेल्स इनफॉरमेशन मध्ये पीडीएफ रो रीड करले आपण पाई परिबे, तनु डिस्क्रिप्शन चेक करंतु, पीडीएफ रो लिंक दे देचू, लिंक रे क्लिक करके पीडीएफ डाउनलोड करंतु, अप्लाई ऑनलाइन रो लिंक मध्ये आमे डिस्क्रिप्शन ले देई देबो, लिंक रे क्लिक करके आपण अप्लाई मध्ये ऑनलाइन माध्यम रे करि परिबे, जदि भी किछि डाउट थाय हमको कमेंट करंतु, नहने हम व्हाट्सएप नंबर अछि अबाउट रे आपण व्हाट्सएप नंबर रे मेसेज मध्ये करि परिबे, आमे जतकि जानिचू निश्चित हर आपनको सहाय्य करू, बस ए भिडियो रे एतिक इनफर्मेशन, पुणी जदि किछि लेटेस्ट अपडेट थाय मु आपन मानक पई नै के आसिबि, सेत पर जंदि विदाई नउछि, नमस्कार।